ଶସ୍ତା ହେଇଗଲା ସୁନା ଏବଂ ରୂପା ମୂଲ୍ୟ ଜାଣନ୍ତୁ। ଦେଶରେ 12ଟି ସହରରେ 10 ଗ୍ରାମ ସୁନାର ରେଟ୍ କେତେ? ସପ୍ତାହର ପ୍ରଥମ ଦିନ ସୋମବାର ସୁନା ଦର ହ୍ରାସ ହୋଇଛି। ଆଜି 22 ଏବଂ 24 କ୍ୟାରେଟ୍ ସୁନା ଦର 400 ଟଙ୍କା ହ୍ରାସ ପାଇଛି। ଏଠାରେ ଆମେ ଆପଣଙ୍କୁ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ଜୟପୁର, ପାଟନା, ଅହମ୍ମଦାବାଦ, ଭୁବନେଶ୍ୱର ଭଳି ବଡ଼ ସହରରେ ସୁନା ବିଷୟରେ କୁହନ୍ତୁ। ଦିଲ୍ଲୀରେ 10 ଗ୍ରାମ 24 କ୍ୟାରେଟ୍ ସୁନା ମୂଲ୍ୟ 67,020 ଟଙ୍କା ରହିଛି। ଚେନ୍ନାଇରେ ସର୍ବାଧିକ ସୁନା ହାର ହେଉଛି 67,440 ଟଙ୍କା। ସୁନା ସର୍ବାଧିକ ମୂଲ୍ୟ ଚେନ୍ନାଇରେ ରହିଛି। ଗୋଟିଏ କିଲୋଗ୍ରାମ ରୂପା ମୂଲ୍ୟ ହେଉଛି 77,000 ଟଙ୍କା। 18 ମଇ 2024 ସୁଦ୍ଧା ଦିଲ୍ଲୀରେ 10 ଗ୍ରାମ 22 କ୍ୟାରେଟ୍ ସୁନାର ମୂଲ୍ୟ 60,530 ଟଙ୍କା। 24 କ୍ୟାରେଟ୍ ସୁନାର ମୂଲ୍ୟ କେତେ? 10 ଗ୍ରାମ ପିଛା ପ୍ରାୟ 67,440 ଟଙ୍କା ରହିଛି। ମୁମ୍ବାଇରେ 10 ଗ୍ରାମ 11 କ୍ୟାରେଟ୍ ସୁନା ମୂଲ୍ୟ 60,380 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ର ସୁନା ମୂଲ୍ୟ 65,870 ଟଙ୍କା ହୋଇଛି। ଅହମ୍ମଦାବାଦରେ 11 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 60,430 ଟଙ୍କା ଏବଂ 24 କ୍ୟାରେଟ୍ର ସୁନାର ମୂଲ୍ୟ 65,920 ଟଙ୍କା ରହିଛି। ସୁନା ମୂଲ୍ୟ ଆଜି 18 ମଇ 2024 22 କ୍ୟାରେଟ୍ ସୁନାର ହାର 24 କ୍ୟାରେଟ୍ ସୁନାର ହାର ଚେନ୍ନାଇ 60,900, 67,440 ଟଙ୍କା, କୋଲକାତା 60,830 ଟଙ୍କା, 65,830 ଟଙ୍କା।